ଗାଁ ଗାଁରେ ପ୍ରଚାର କରୁଛନ୍ତି ନେତା, ତ କିଭଳି ରହିଛି ନିର୍ବାଚନୀ ମାହୋଲ, କାଣା କହିବେ ଆଜ୍ଞା, କେମିତିକରି ଗାଁକେ ଯାଉଛନ୍ ଆର ଭୋଟ ଭିକ୍ଷା କରୁଛନ୍? ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେନ୍ ଲୋକାଭିମୁଖୀ ଯୋଜନା ସବୁ ଗାଁରେ ପ୍ରତିଟି ୱାର୍ଡ଼ରେ କରିଛନ୍ ଜନସାଧାରଣଙ୍କର ଲାଗି, ଗରିବ ଜନସାଧାରଣଙ୍କର ଲାଗି, ସେ ମୁଦ୍ଦାକେ ଆମେ ନେଇକିରି ଲୋକଙ୍କର ପାଖକେ ପହଞ୍ଚୁଛୁ। ଗାଁ ଗାଁରେ ଲୋକ ସମ୍ପର୍କ ଆମେ ରକ୍ଷା କରିଛୁ, ପ୍ରତି ଗାଁକେ ଯାଉଛୁ, ହାରାହାରି 200 ଖଣ୍ଡ ଗାଁ ବର୍ତ୍ତମାନ ସୁଦ୍ଧା ମୁଁ ଯାଇସାରିଛେଁ। ପ୍ରତିଟି ଗାଁରେ ବହୁତ ଉଚ୍ଚ ରେସ୍ପନ୍ସ ଅଛେ। ନିର୍ବାଚନ ମଣ୍ଡଳୀରେ ଉନ୍ନୟନ କାମ ଯାହା ହେଇଛି, ମହାନଦୀରେ 2 ବ୍ରିଜ୍, ତେଲ ନଦୀରେ 4 ବ୍ରିଜ୍, ଅଙ୍ଗ ନଦୀରେ 4 ବ୍ରିଜ୍ ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ ଅଛେ, ସୁକ୍ତେଲରେ ଅଛେ ବ୍ରିଜ୍ 3, ଏବଂ ନିବୃତ୍ତି ଜୋରରେ ମଧ୍ୟ ବ୍ରିଜ୍ ଅଛେ, ବଡ଼ ବଡ଼ କାମ ଗୁଡ଼ାକ ହେଇଛେ। ଜାଣିବାର ଲାଗି ଚାହିଁବି ଯେ ଚଳିତ ନିର୍ବାଚନରେ ଆପଣ କେତେ ଆଶାବାଦୀ ଏଇ ନିର୍ବାଚନୀ ବୈତରଣୀ ପାର ହେବାର ଲାଗି? ପ୍ରତିଟି ୱାର୍ଡ଼ରେ ଆମର ସଂଗଠନ ଅଛି, ପ୍ରତିଟି ୱାର୍ଡ଼ ସଂଗଠନ କାମ କରୁଛି, ଏବଂ ପ୍ରତିଟି ୱାର୍ଡ଼ର ପ୍ରତ୍ୟେକ ମିଟିଂରେ ଗାଁର ଆବଳ ବୃଦ୍ଧ ବନିତା ନର ନାରୀ ଉପସ୍ଥିତ ହେଉଛନ୍, ଏବଂ ନିଶ୍ଚିତ ଭାବେ ଲୋକଙ୍କର ଉତ୍ସାହ ବହୁତ ଅଛି। ସୋନପୁର ଜିଲ୍ଲା, ସୋନପୁର କନଷ୍ଟିଚୁଏନ୍ସି 2 ହେଲା ହାଏଷ୍ଟ ମାର୍ଜିନ୍ ଅଛି ପଶ୍ଚିମ ଓଡ଼ିଶାରେ, 2 ହେଲା ବିଜେଡ଼ି ଦଳର, ପ୍ରଥମ ଥର ହେଲା 28,000 ଏବଂ ଦ୍ୱିତୀୟ ଥର ହେଲା 51,500। 2 ହେଲା କଣ୍ଟିନ୍ୟୁଅସ୍ ଭାବେ ସୋନପୁର ନିର୍ବାଚନ ମଣ୍ଡଳୀରେ ମେଜରିଟି ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାର ହାଏଷ୍ଟ ମେଜରିଟି। ସବୁ ଯୁବବର୍ଗର ଭୋଟର୍ସ ଗାଁ ଗାଁରେ ଯେଉଁ ରହିଛନ୍ତି, କର୍ମୀମାନେ ଏକତ୍ରିତ ହୋଇ ଆଗାମୀ ଦିନରେ ଶଙ୍ଖଚିହ୍ନକୁ ଭୋଟ୍ ଦେବା ପାଇଁ ସେ କହିଛନ୍ତି, ଏବଂ ଜଣେ ସ୍ଥାନୀୟ କର୍ମୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ହେବା, କାଣା କହିବେ? ଆମର ସୋନପୁର ଜିଲ୍ଲାରେ ବିଜେଡ଼ିର ଗୋଟେ ଲହର ଚାଲିଛେ, ଯାହା ଆମର ଏନର୍ ବିଧାୟକ ଯେତେ ଡେଭଲପମେଣ୍ଟ କାମ କରିଛନ୍ ତାର ବାହାରେ ହାଇଲାଇଟ୍ ହୋଇଛେ, ଯେ ଯେନ୍ ପ୍ରକାର ଡେଭଲପମେଣ୍ଟ କାମ ସୋନପୁର ଜିଲ୍ଲାରେ ହେଇଛେ, ହୁଏତ ପଶ୍ଚିମ ଓଡ଼ିଶାର କୌଣସି ଜିଲ୍ଲାରେ ନାହିଁ, ଏଇଟା ବିରଳ ହେ। ଆର୍ ସେଥିର୍ଲାଗି ଭୋଟରମାନେ ବହୁତ ଆକୃଷ୍ଟ, ଯେ ତାହାକୁ ଦେଖବାଲେ ସେ ଯେତେବେଳେ ଗାଁ ଗାଁ ଯାଉଛନ୍ ପ୍ରଶଂସା କରୁଛନ୍, ଯେ ଇଟା ନହିଁ ଆମର ନେତା, ଯେ ଆମେ ଇତାକୁ ଯଦି ଜିତାମୁ ଯେନ୍ ଡେଭଲପମେଣ୍ଟ ଧାରାଟା ଚାଲିଛେ ଆଗକେ ଆହୁରି ଚାଲବା। ଯେଉଁ ନବୀନ ପଟ୍ଟନାୟକର ବିଭିନ୍ନ ଜନହିତକର କଲ୍ୟାଣକାରୀ ଯୋଜନା ରହିଛି, ତାର ପ୍ରତିଫଳିତ, ତାର ଛାପ ନିହାତି ମାତ୍ରାରେ ସୋନପୁର ଜିଲ୍ଲାରେ ପ୍ରତିଫଳିତ ହୋଇଛି। ସୋନପୁର ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଲକ୍ଷାଧିକ ଭୋଟରେ କିଭଳି ଭାବରେ ବିଜୟୀ ହେବେ ସେ ନେଇ ଏବେ ଆଶା ପ୍ରକଟ କରିଛନ୍ତି ସୋନପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ। ସୋନପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।